କାଶ୍ମୀରରେ ସେନାର ମିଶନ ଅଲ୍ ଆଉଟ୍ ଦୁଇଟି ଭିନ୍ନ ଭିନ୍ନ ଅପରେସନରେ ସେନାକୁ ମିଳିଛି ବଡ଼ ସଫଳତା। 24 ଘଣ୍ଟାରେ ସେନା ଗୁଳିରେ ଟଳିଛନ୍ତି 8 ଜଣ ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳଙ୍କ ଦ୍ୱାରା ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଘାଟିର ଦୁଇଟି ସ୍ଥାନରେ ସେନା ପକ୍ଷରୁ ଅପରେସନ କରାଯାଇଥିଲା। ଚୋପିଆନ ଏବଂ ପାମ୍ପୋର ଅଞ୍ଚଳର ଦୁଇଟି ସ୍ଥାନରେ ସୁରକ୍ଷା ବଳଙ୍କ ତରଫରୁ ମିଳିତ ମିଶନ ଆରମ୍ଭ କରାଯାଇଥିଲା। ସୋପିଆନର ମୁନଣ୍ଡ ଅଞ୍ଚଳରେ ବୁଧବାର ବିଳମ୍ବିତ ରାତିରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କିଛି ଘଣ୍ଟା ମଧ୍ୟରେ ଜଣେ ଆତଙ୍କୀ ନିପାତ ହୋଇଗଲା। ଅଧିକ ଅନ୍ଧାର ହେବା କାରଣରୁ ଅପରେସନକୁ ସ୍ଥଗିତ ରଖାଯାଇ ପୁଣି ଶୁକ୍ରବାର ସକାଳେ ଆରମ୍ଭ କରାଯାଇଥିଲା। ଏଥିରେ ଅନ୍ୟ 4 ଜଣ ଆତଙ୍କୀଙ୍କୁ ସେନା ମାରିବାରେ ସଫଳ ହୋଇଥିଲା। ସେହିପରି ପାମ୍ପୋରରେ ହୋଇଥିବା ଅନ୍ୟ ଏକ ଅପରେସନରେ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଦେଇଛି ଭାରତୀୟ ସେନା। Firstly, I would like to compliment all the agencies who are working towards peace in the valley, which includes both the security forces as well as the civil administration. You know, we are all working as one. We are looking at this process as a whole of the nation approach. My compliments especially to all the security forces, you know, who have been successful in the recent operations. The Jammu and Kashmir Police, the CRPF, and the units on ground of the Indian Army, they have done wonderfully. We have had a spate of you know, successful operations, with the latest one which was conducted over the last 24 hours plus, in which we have got 8 terrorists neutralized in 2 different operations. ପାମ୍ପୋରରେ ହୋଇଥିବା ଏନକାଉଣ୍ଟର ସେନା ପାଇଁ ଆହ୍ୱାନପୂର୍ଣ୍ଣ ଥିଲା ବୋଲି ସେନା ଅଧିକାରୀ କହିଛନ୍ତି। 3 ଜଣ ଆତଙ୍କୀ ଏକ ମସଜିଦ ପାଖରେ ଲୁଚି ରହିଥିଲେ। ଗୁଳି ବିନିମୟ ସମୟରେ ଯେପରି ମସଜିଦକୁ କୌଣସି କ୍ଷତି ହେବ ନାହିଁ ତାହା ସେନା ତରଫରୁ ସୁନିଶ୍ଚିତ କରାଯାଇଥିଲା। ଏହାସହ ସେନାର ଅଧିକାରୀମାନେ କାଶ୍ମୀରବାସୀଙ୍କୁ ପ୍ରଶଂସା କରିଛନ୍ତି। କାଶ୍ମୀରବାସୀ ଏଠାରେ ଶାନ୍ତି ଚାହୁଁଛନ୍ତି। ଜମ୍ମୁ କାଶ୍ମୀରର ପୋଲିସ ଡିଜି ଦିଲବାଗ ସିଂ କହିଛନ୍ତି, ଗତ କିଛି ମାସ ମଧ୍ୟରେ 100 ଜଣ ଆତଙ୍କୀଙ୍କୁ ନିପାତ କରାଯାଇଛି, ଯେଉଁଥିରେ ହିଜବୁଲ ମୁଜାହିଦ୍ଦିନର 50, ଲସ୍କରେ ତୋଇବାର 20, ଜୈସ ଏ ମହମ୍ମଦର 20 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ବଳକା ଆତଙ୍କବାଦୀ ଅନ୍ୟ ସଂଗଠନ ସହିତ ଜଡ଼ିତ ଥିଲେ। I must specifically make a mention of the one in which we neutralized 3 terrorists, which was next to the mosque. Extreme restraint was exercised by the security forces to ensure that no damage was caused to the structure. Met their end, which of course, as I said, does not bring happiness, but then it's a step forward to further stabilizing peace in this region, which has been troubled for very, very long. During the last about 5.5 months, 100 plus terrorists have been neutralized. 50 plus of them are from Hizbul Mujahideen. Around 20 of them Lashkar-e-Tauba. 20 of them from Jaish-e-Mohammed. And the rest are from smaller outfits like Al-Badr, AGH. ଚଳିତ ବର୍ଷ 49 ଜଣ ଯୁବକଙ୍କୁ ଆତଙ୍କୀ ସଂଗଠନଗୁଡ଼ିକରେ ବଡ଼ ଦାୟିତ୍ୱ ଦିଆଯାଇଥିଲା। ଏଥିରୁ 27 ଜଣ ସେନା ଗୁଳିରେ ଟଳି ପଡ଼ିଛନ୍ତି। ଏମାନଙ୍କୁ ମାରିବାରେ ସେନାକୁ କୌଣସି ଖୁସି ମିଳୁନି, କିନ୍ତୁ ଦେଶ ବିରୋଧରେ ଅସ୍ତ୍ର ଉଠାଇ କାହାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ ପରିଣାମ ଭୟଙ୍କର ହେବ ବୋଲି ସେନା ପକ୍ଷରୁ ରୋକ୍ଠୋକ୍ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗ ଷ୍ଟାର୍ଟେଡ୍।